ରାଗି, ଯାହାକୁ ଆମେ ମାଣ୍ଡିଆ ବୋଲି କହୁଛୁ, ତାହା ଏକ ମାଇନର ମିଲେଟ୍ସ, ଯାହାକି କ୍ଷୁଦ୍ର ଲଘୁ ଶସ୍ୟ। କେଉଁ ବି ଫସଲ ପ୍ରାରମ୍ଭରୁ ଆମକୁ ବିହନ ଚୟନ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ରାଗି କଥା ଯଦି ଆମେ କହିବା, ତାହେଲେ ବିଭିନ୍ନ ଉନ୍ନତମାନର କିସମ ଯଥା ଭୈରବୀ, ଅର୍ଜୁନ, ଦିବ୍ୟ ସିଂ ଭଳି ଉନ୍ନତ କିସମକୁ ଆମେ ଚାଷ ଆକାରରେ ନେଇପାରିବୁ, ଯାହାକି ଆପଣ ଉଭୟ ରବି କିମ୍ବା ଖରିଫ ଋତୁରେ ଚାଷ କରିପାରିବେ। ଖରିଫ ଋତୁରେ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଜୁନ୍ ଜୁଲାଇ ତା ପାଇଁ ଭଲ ସମୟ ଏବଂ ରବି ପାଇଁ ତାହା ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣ ବୁଣାବୁଣି କରିପାରିବେ। ତାପରେ ଆମେ ଯଦି ଦେଖିବା ବିହନ, ବିହନକୁ ବିଶୋଧନ କରିବା ନିହାତି ଦରକାର। ଆପଣ ମାଣ୍ଡିଆ ସିଡ଼କୁ ବିହନ ବିଶୋଧନ କେମିତି କରିବେ? 1 କେଜି ବିହନ ପିଛା 2 ଗ୍ରାମ ଭିଟାଭାକ୍ସ ପାୱାରକୁ ଭଲ ଭାବରେ ମିଶାଇ ଆପଣ ବିହନ ବିଶୋଧନ କରିପାରିବେ। ଯଦି ଆପଣ ରାସାୟନିକ ହିସାବରେ ବିହନ ବିଶୋଧନ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଜୈବିକ ଉପାୟରେ ମଧ୍ୟ ତାକୁ ବିହନ ବିଶୋଧନ କରିପାରିବେ। ବୀଜାମୃତ 50ରୁ 100 ML ନେଇ ଆପଣ 1 କେଜି ବିହନକୁ ବିହନ ଉପଚାର କି ଆପଣ ବିହନ ବିଶୋଧନ କରିପାରିବେ। ତା ବ୍ୟତୀତ ଯଦି ମାର୍କେଟରେ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଜୈବ ଉର୍ବରକ, ଯାହାକି ଆପଣଙ୍କର ଆଜୋସ୍ପେରିଲମ୍ ହେଉ କି PSB ହେଉ, ତାକୁ ଆପଣ 25 ଗ୍ରାମ ଲେଖାଏଁ ନେଇ 1 କେଜି ବିହନ ପିଛା ଆପଣ ବିହନକୁ ଉପଚାର କରାଇ ପାରିବେ। ବିହନ ଉପଚାର କରି ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବା ଦରକାର ଯେ ବିହନ ଉପଚାର ପରେ ତାକୁ ଭଲ ଭାବରେ ଛାଇରେ ଶୁଖେଇବେ, ନା କି ଖରାରେ ଶୁଖେଇବେ। ଛାଇରେ ଶୁଖେଇ ସାରିଲା ପରେ ତା ପରବର୍ତ୍ତୀ ଦିନ ଯଥା ସକାଳ କିମ୍ବା ସନ୍ଧ୍ୟାବେଳେ ସେ ବୁଣାବୁଣି କାର୍ଯ୍ୟଟାକୁ ଆରମ୍ଭ କରିପାରିବେ।